ନମସ୍କାର, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ମୁଁ ବି ବେଶ ଭଲରେ ଅଛି। ଗୋଟେ ନୂଆ କାହାଣୀକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏଇ ଚ୍ୟାନେଲରେ। ଯଦି ନୂଆ ତାହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତାହେଲେ ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଆସିଯିବ। ଏ କାହାଣୀଟି ବହୁତ ଛୋଟ, କିନ୍ତୁ ଏହାଦେହରେ ଗୋଟେ ବହୁତ ବଡ଼ ମେସେଜ୍ ଅଛି। ଆଉ କାହାଣୀଟି ହେଲା ଏମିତି, ଷ୍ଟେସନରେ ଗୋଟେ ଟ୍ରେନ୍ ଠିଆ ହୋଇଥିବ, ଟ୍ରେନ୍ ଛାଡ଼ିବା ସମୟ ପ୍ରାୟ ହେଇ ଆସିଲାଣି। ଜଣେ ଭିକାରୀ ଭିକ୍ଷା ମାଗିବା ପାଇଁକି ଡବା ଭିତରକୁ ବସିଯିବେ। ବସିଗଲା ପରେ ଦେଖିବେ ଯେ ଜଣେ ଭଦ୍ରଲୋକ ବସିଛନ୍ତି, ଆଉ ତାଙ୍କ ବେଶଭୂଷାରୁ ଜଣାପଡ଼ୁଛି ଯେ ସିଏ ହୁଏତ ଭାରି ଧନୀ ଲୋକ ହୋଇଥିବେ। ତେଣୁକରି ଏ ଭିକାରୀ ଭିକ୍ଷା ମାଗିବା ପାଇଁ ଯାଇ କହିବେ କି ବାବୁ ଆଉ କିଛି ମିଳିବ କି। ସେ ଭଦ୍ରଲୋକ ଭିକାରୀଙ୍କୁ ଅନେଇବେ ଆଉ କହିବେ, ତମେ ମୋତେ ମାଗୁଛ, କିନ୍ତୁ ତମେ ଜୀବନରେ କାହାକୁ କେବେ ବି କିଛି ଦେଇଛ କି। ସେଇ ପ୍ରଶ୍ନର ଉତ୍ତରରେ ଭିକାରୀ କହିବେ ଯେ ଆଜ୍ଞା, ମୋର କ'ଣ ଅଛି ଯେ ମୁଁ କାହାକୁ କିଛି ଦେଇପାରିବି। ସେଇଥିରୁ ସେ ବ୍ୟକ୍ତି ଜଣକ କହିବେ, ତମେ ଯଦି କାହାକୁ କିଛି ଦେଇପାରିବନି ତାହେଲେ ମୁଁ କାହିଁକି ତମକୁ କ'ଣ ଦେବି। ଏମିତି କଟୁ କଥା ଶୁଣିଲା ପରେ ସେ ଭିକାରୀର ମନ ଭାରି ଦୁଃଖ ହେଲା। ମନ ଦୁଃଖରେ ସେ ସେଦିନ ଘରକୁ ତାର ଫେରି ଆସିଲେ, ଆଉ ଖାଲି ପେଟରେ ଶୋଇବାକୁ ପଡ଼ିଲା ଭୋକରେ, ଆଉ ନିଦ ବି ହେଲାନି ରାତି ସାରା, କାରଣ ସେଇ କଥା ବାରମ୍ବାର ସେ ମନକୁ ବହୁତ ବିଚଳିତ କରୁଥିଲା। ତା ପରଦିନ ସକାଳୁ ସେ ଭିକାରୀ ପୁଣି ସେଇ ଷ୍ଟେସନ ଆଡ଼କୁ ଗଲା। ଗଲା ବେଳକୁ ସେଇ ଷ୍ଟେସନ ପାଖରେ ଗୋଟେ ଛୋଟ ଫୁଲ ବଗିଚା ଥିଲା। ସେ ଭିକାରୀ କ'ଣ କଲା ନା, କିଛିଟା ଫୁଲ ସେ ବଗିଚାରୁ ତୋଳି ନେଲା। ଫୁଲ ତକ ଧରି ସିଏ ସେଇ ଷ୍ଟେସନ ପାଖରେ ଠିଆ ହୋଇଥାଏ, ଆଉ ଯେଉଁ ଯାତ୍ରୀମାନେ ଯିବା ଆସିବା କରୁଥାନ୍ତି ସେମାନଙ୍କୁ ଗୋଟେ ଗୋଟେ ଫୁଲ ଦେଲା, ଆଉ ସେଇ ଫୁଲ ପାଇକି ଯାତ୍ରୀମାନେ ଖୁସି ହୋଇକି କିଛିଟା ପଇସା ତାକୁ ଦେଲେ। ଏମିତି କିଛି ଦିନ ଚାଲିଲା। ତାପରେ ସେ ଦେଖିବାକୁ ସେ ଜାଣିପାରିଲା ଭିକାରୀ ଯେ ଭିକ୍ଷା ମାଗିବା ଅପେକ୍ଷା ଏଇ ଯେଉଁ ଲୋକମାନଙ୍କୁ ଫୁଲ ଦେଲେ ସବୁଦିନ କିଛି ନା କିଛି ପଇସା ମିଳୁଛି। ତେଣୁ ମନେ ମନେ ସେ ଯେଉଁ ପ୍ରଥମେ ସେ ଡବା ଭିତରେ ଯେଉଁ ବ୍ୟକ୍ତି ତାକୁ କଡ଼ା କଥା କହିଥିଲେ ତାଙ୍କ କଥା ମନେ ପକେଇଲା, ଆଉ ତାକୁ ମନେ ମନେ ଧନ୍ୟବାଦ ଦେଲା। ଏମିତି ସବୁଦିନ ସେ ଭିକାରୀଟି ଷ୍ଟେସନ ପାଖରେ ଠିଆ ହୋଇକି ଯାତ୍ରୀମାନଙ୍କୁ ଫୁଲ ଦିଏ। ଦିନେ କ'ଣ ହେଲା ନା, ସେଇ ଯେଉଁ ଧନୀ ବ୍ୟକ୍ତି ଯିଏକି ତାକୁ କଡ଼ା କଥା କହିଥିଲେ ତାଙ୍କ ସାଙ୍ଗରେ ଭେଟ ହୋଇଗଲା, ଆଉ ସିଏ ତାଙ୍କୁ ଫୁଲଟିଏ ବଢ଼େଇଦେଲା। ସେ ଭଲ ବ୍ୟକ୍ତି କ'ଣ କଲେ ନା, ତାକୁ 10 ଟଙ୍କା ଦେଲେ। ତାପରେ କିନ୍ତୁ ପଚାରିଲେ ଯେ ତମେ ଯେଉଁଠୁ ଫୁଲ ଆଣୁଛ ସେ ଫୁଲର ଯତ୍ନ ନେଉଛ ନା ନାହିଁ। ସିଏ ସେଠୁ ଭିକାରୀ କହିଲା, ନାହିଁ ଆଜ୍ଞା, ମୁଁ ତ କେବେ ବି ସେ ଫୁଲର ଯତ୍ନ ନେଉନି, ମୁଁ ଜାଣିନି ବି ସେ ଫୁଲ କିଏ ଲଗେଇଛି, ତାର ଯତ୍ନ କିଏ ନେଉଛି। ସେଇଠୁ ସେ ଭଦ୍ରବ୍ୟକ୍ତି ତାକୁ କହିଲେ ଯେ ତମେ କର୍ମ କରିବା ଶିଖ। ଏ କଥା ଶୁଣିଲା ପରେ ସେ ଆହୁରି ଦ୍ୱନ୍ଦ୍ୱରେ ପଡ଼ିଗଲା। ମନେ ମନେ ଭାବିଲା, ନା ତ ମୁଁ ଏ ଗଛ ଫୁଲ ଗଛ ଲଗେଇଛି, ନା ତ ମୁଁ ଏହାର ଯତ୍ନ ନେଉଛି, ପାଣି ଦେଉଛି, ସାର ଦେଉଛି, କିଛି କରୁନି। କିନ୍ତୁ ତା ପରଦିନ ସିଏ କ'ଣ କଲା ନା, ସେ ଯେଉଁ ଆସ୍ତେ ଆସ୍ତେ ଷ୍ଟେସନର ଆଖପାଖରେ ଯେତେ ଖାଲି ଜାଗା ଥିଲା ସେ ଫୁଲ ଗଛ ଲଗେଇବା ଆରମ୍ଭ କଲା। ଏମିତି କିଛି ମାସ ଗଲା ପରେ ସେ ଷ୍ଟେସନ ପାଖରେ ଚାରିଆଡ଼େ ବହୁତ ସୁନ୍ଦର ଦେଖାଗଲା, କାରଣ ଚାରିଆଡ଼େ ବହୁତ ଫୁଲ ଫୁଟିକି ଭାରି ସୁନ୍ଦର ଦେଖାଯାଉଛି। ଆଉ ତାପରେ ସିଏ କ'ଣ କଲା ନା, ଫୁଲ ବଦଳରେ ଫୁଲ ତୋଡ଼ା କରିକି ସେ ଯାତ୍ରୀମାନଙ୍କୁ ବିକ୍ରି କରିବାକୁ ଲାଗିଲା, ଆଉ ସେଥିରେ ତାର ଇନକମ୍ ମଧ୍ୟ ବହୁତ ବଢ଼ିଲା। ବର୍ତ୍ତମାନ ସେ ଭିକାରୀ ଆଉ ଭିକାରୀ ହୋଇନଥିଲା, ସେ କାମ କରୁଥିଲା, କଷ୍ଟ କରୁଥିଲା, ଫୁଲମାନଙ୍କର ଯତ୍ନ ନେଉଥିଲା, ଫୁଲ ତୋଡ଼ା କରିକିରି ଯାତ୍ରୀମାନଙ୍କୁ ବିକ୍ରି କରୁଥିଲା, ଆଉ ସେଇଥିରୁ ତାର ଯାହା ବି ଇନକମ୍ ହେଉଥିଲା ସେଇଥିରେ ସେ ବେଶ ଭଲରେ ଚଳୁଥିଲା। ଆଉ ପ୍ରତି ମୁହୂର୍ତ୍ତରେ ସିଏ ସେଇ ଭଦ୍ରଲୋକ ଯାହାକୁ କି ପ୍ରଥମେ କଟୁ କଥା କହିଥିଲେ ତାଙ୍କୁ ସବୁବେଳେ ଧନ୍ୟବାଦ ଜଣାଏ। ଏମିତି କେତେ ଦିନ ଚାଲିଗଲା। ଦିନେ ସେଇ ଟ୍ରେନ୍ର ଡବା ଭିତରେ ସେଇ ଭଦ୍ରବ୍ୟକ୍ତି ବସିଛନ୍ତି, ଆଉ ତାଙ୍କ ସାମ୍ନାରେ ଜଣେ ପୁରା ସୁଟ୍ ପ୍ୟାଣ୍ଟ ପିନ୍ଧିକି ଆଉ ଜଣେ ବିଜନେସ୍ ମ୍ୟାନ୍ ବସିଛନ୍ତି। ସେ ପଚାରିଲେ, ସେ ଯିଏ ସୁଟ୍ ବୁଟ୍ ପିନ୍ଧିକି ବସିଥିଲେ ସିଏ ସେ ଧନୀ ବ୍ୟକ୍ତିଙ୍କୁ ପଚାରିଲେ, ଆଜ୍ଞା ମୋତେ ଚିହ୍ନି ପାରୁଛନ୍ତି? ସେଠୁ ସିଏ କହିଲେ, ନା ଆପଣ କିଏ? ସୁଟ୍ ବୁଟ୍ ପିନ୍ଧିଥିବା ଲୋକ ଜଣକ କହିଲେ, ଆଜ୍ଞା ମୁଁ ହେଲି ସେଇ ଭିକାରୀ ଯାହାକୁ ଆପଣ କହିଥିଲେ ଯେ ତମେ କାହାକୁ କେବେ କିଛି ଦେଇଛ କି। ସେ ଧନୀ ବ୍ୟକ୍ତି ଜଣକ ବହୁତ ଖୁସି ହେଲେ, ଚମକି ପଡ଼ିଲେ, ଆଉ କହିଲେ ଯେ ଏତେ ପରିବର୍ତ୍ତନ କେମିତି।
ସେ କହିଲେ କି ଆଜ୍ଞା ମୁଁ ଥିଲି ଭିକାରୀ କିନ୍ତୁ ମୋର ଯାହା ବି ପରିବର୍ତ୍ତନ ସବୁ ଆପଣଙ୍କ ପାଇଁ। କିଛିଦିନ ଆଗରୁ ଭିକ୍ଷା ମାଗି ଚଳୁଥିବାର ସେଇ ଭଦ୍ରବ୍ୟକ୍ତି ଜଣକ କହିଲେ ଆଜ୍ଞା ଆପଣ ମୋତେ ଯାହା କହିଲେ ମୁଁ ଆପଣଙ୍କଠୁ ଦୁଇଟା ମୂଳ କଥା ଶିଖିଲି। ପ୍ରଥମ କଥାଟି ହେଲା ଅନ୍ୟକୁ ଦେବା ଶିଖିଲେ ଭଗବାନ ତୁମକୁ ଦେବେ, ଆଉ ଦ୍ୱିତୀୟ କଥା ହେଲା କର୍ମ କଲେ କର୍ମର ଫଳ ବି ଭଗବାନ ଦେବେ। ଏଇଥିରୁ କ'ଣ ଶିଖିବାକୁ ମିଳୁଛି ନା, କାହାକୁ ପ୍ରକୃତରେ ସାହାଯ୍ୟ କରିବାକୁ ହେଲେ ହୁଏତ ଆମକୁ ଟିକେ ରୁଡ୍ ହେବାକୁ ପଡ଼ିବ ବା ଟିକେ କଡ଼ା କଥା କହିବାକୁ ପଡ଼ିବ, କିନ୍ତୁ ଯିଏ ସେ କଥା ଗ୍ରହଣ କରିକି ଯଦି ତାକୁ ଠିକ୍ରେ ଉପଯୋଗ କଲେ ତାହେଲେ ସେଇ ଯେଉଁ କଡ଼ା କଥା ତାଙ୍କୁ ବହୁତ ସାହାଯ୍ୟ କରିବ। ଆପଣ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, କିନ୍ତୁ କର୍ମର ଫଳ ନିଶ୍ଚିତ ଭାବରେ ପାଞ୍ଚ ଗୁଣା ହେଇକି ଆପଣଙ୍କ ପାଖକୁ ଫେରି ଆସିବ। ତେଣୁ ଏଇଆ ଶିକ୍ଷା ମିଳୁଛି ଏଇ କାହାଣୀଠାରୁ। ଆଶା କରୁଛି ଏଇ କାହାଣୀଟି ଆପଣଙ୍କୁ ଭଲ ଲାଗିଲା, ଆଉ ଏଥିରୁ କିଛିଟା ଶିକ୍ଷା ମିଳିଲା ଯେଉଁଟାକି ଆମେ ଆମ ଲାଇଫ୍ରେ ନିଶ୍ଚୟ ବ୍ୟବହାର କରିପାରିବା। ଆଜି ପାଇଁ ଏତିକିରେ ରହିଲି, ପୁଣି ଦେଖା ହେବ। ନମସ୍କାର।